ବ୍ୟଞ୍ଜନ ଧ୍ୱନିଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରୟତ୍ନ, ସ୍ଥାନ, ଘୋଷତ୍ୱ ଏବଂ ପ୍ରାଣତ୍ୱ। ଧ୍ୱନିଗୁଡ଼ିକର ଉଚ୍ଚାରଣ ପାଇଁ ମୁଖମଣ୍ଡଳରୁ ବାହାରୁଥିବା ବାୟୁକୁ ଅବରୋଧ କରି କୌଣସି ନା କୌଣସି ପ୍ରକାରେ ବିକୃତ କରିବାକୁ ପଡ଼ିଥାଏ। ଏହାକୁ ପ୍ରୟତ୍ନ ବା ଚେଷ୍ଟା କୁହନ୍ତି। ଏହାକୁ ଆଧାର କରି ବ୍ୟଞ୍ଜନକୁ ନିମ୍ନ ପ୍ରକାରେ ବିଭକ୍ତ କରାଯାଏ, ଯଥା ସ୍ପର୍ଶ ସଂଘର୍ଷୀ, ସ୍ପର୍ଶ ସଂଘର୍ଷୀ, ନାସିକ୍ୟ, ପାର୍ଶ୍ୱିକ, ଉତ୍କ୍ଷିପ୍ତ, ଲୁଣ୍ଠିତ, ଅର୍ଦ୍ଧସ୍ୱର ଇତ୍ୟାଦି। ସ୍ପର୍ଶ କହିଲେ ସ୍ପର୍ଶ ଅର୍ଥ ଛୁଇଁବା। ଧ୍ୱନି ଉଚ୍ଚାରଣ ବେଳେ ଗୋଟିଏ ଅବୟବ ଅନ୍ୟ ଅବୟବକୁ ସ୍ପର୍ଶ କରିଥାଏ, ଯଥା କ, ଖ, ଘ, ଟ, ଠ, ଡ, ଢ, ତ, ଥ, ଦ, ଧ, ପ, ଫ, ଭ। ସଂଘର୍ଷୀ: ଧ୍ୱନି ଉଚ୍ଚାରଣ ବେଳେ ଦୁଇ ଉଚ୍ଚାରଣ ଅବୟବ ଏତେ ନିକଟକୁ ଆସିଯାଏ ଯେ ମୁଖମଣ୍ଡଳରୁ ପ୍ରବାହିତ ହେଉଥିବା ବାୟୁ ଘର୍ଷଣ ବା ସଂଘର୍ଷୀ ହୋଇଯାଏ, ଯଥା ସ, ତାଲବ୍ୟ ଶ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ଷ ଏବଂ ଜ, ହ। ସ୍ପର୍ଶ ସଂଘର୍ଷୀ: ଏହି ଧ୍ୱନିଗୁଡ଼ିକର ଉଚ୍ଚାରଣରେ ପ୍ରାରମ୍ଭିକ ଚରଣ ସ୍ପର୍ଶ ହୋଇଥାଏ ତଥା ଅନ୍ତିମ ପର୍ଯ୍ୟାୟ ସଂଘର୍ଷୀ ହୁଏ, ଯଥା ଚ, ଛ, ଜ, ଝ, ଫ। ନାସିକ୍ୟ: ଏହି ଧ୍ୱନି ଉଚ୍ଚାରଣ ବେଳେ ବାୟୁ ନାକପୁଡ଼ାରୁ ବାହାରି ଯାଇଥାଏ, ଯଥା ଞ, ନ୍ୟ, ଅଣ ଏବଂ ନ। ପାର୍ଶ୍ୱିକ: ଏହି ଧ୍ୱନି ଉଚ୍ଚାରଣ ବେଳେ ବାୟୁକୁ ମୁହଁର ମଧ୍ୟଭାଗରେ ଅବରୋଧ କରାଯାଏ। ତେଣୁ ପବନ ଏକପାଖିଆ ବା ଦୁଇପାଖିଆ ହୋଇ ବାହାରିଥାଏ, ଯଥା ଲ ଏକପାଖିଆ ଏବଂ ଅଳ ଦୁଇପାଖିଆ। ଉତ୍କ୍ଷିପ୍ତ: ଏହି ଧ୍ୱନିକୁ ଉଚ୍ଚାରଣ କଲେ ଜିଭ ଉପରକୁ ଉଠିଯାଇ ହଠାତ୍ ତଳକୁ ଖସିଯାଏ, ଯଥା ଡ ଏବଂ ଢ। ଲୁଣ୍ଠିତ: ଏହି ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଆଗରେ କମ୍ପନ ଜାତ ହୋଇଥାଏ, ଯେମିତି ର। ଅର୍ଦ୍ଧସ୍ୱର: ଏଥିରେ ବାୟୁର ପ୍ରଭାବ ହୋଇଥାଏ, କିନ୍ତୁ ସଂଘର୍ଷ ହୋଇନଥାଏ, ଯଥା ୟ ଏବଂ ୱ। ଏହି ଧ୍ୱନି ସ୍ୱର ଏବଂ ବ୍ୟଞ୍ଜନର ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଇଥାଏ।